ଶ୍ରୋତାମାନେ କାର୍ଯ୍ୟକ୍ରମ ଶୁଣୁଛନ୍ତି ରେଡିଓ ଭୁବନେଶ୍ୱରରୁ। ପ୍ରଚାରିତ ହେଉଛି ଆମର ଆଣ୍ଡ୍ରଏଡ୍ ଆପ୍ଲିକେସନ୍, ୱେବସାଇଟ୍ www.radiobhubaneswar.in ଏବଂ ବିଶ୍ୱର ସର୍ବବୃହତ୍ ଅନ୍ଲାଇନ୍ ରେଡିଓ ନେଟୱାର୍କ ରେଡିଓ ଗାର୍ଡିଆନ୍ ଜରିଆରେ। ଆଜି ହେଉଛି ଜାତୀୟ ସେନା ଦିବସ। ଏହି ଦିବସ ଅବସରରେ ଆସନ୍ତୁ ଶୁଣିବା ଏକ ସ୍ୱତନ୍ତ୍ର ଆଲୋଚନା। ଆଲୋଚନା କରୁଛନ୍ତି କର୍ଣ୍ଣଲ ଶରତ ମହାପାତ୍ର। ଆଜି ଆମେ ଦେଶରେ ପାଳନ କରୁଛୁ ଆର୍ମି ଡେ। ଯେତେବେଳେ 1947 ଅଗଷ୍ଟ 15 ତାରିଖ ସକାଳର ସୂର୍ଯ୍ୟ ସ୍ୱାଧୀନ ଭାରତ ବର୍ଷରେ ଏକ ନୂତନ ଆଶା, ଉଦ୍ଦୀପନା ଓ ଭାବନା ଆଣିଦେଇଥିଲା, ସେତେବେଳେ ଆମେ ବ୍ରିଟିଶ ଶାସକ କବଳରୁ ମୁକ୍ତ ହୋଇଥିଲୁ। ସ୍ୱାଧୀନ ଭାରତରେ 1949 ଜାନୁଆରୀ ମାସ 15 ତାରିଖ ଦିନ ଲେଫ୍ଟନାଣ୍ଟ ଜେନେରାଲ କେ.ଏମ୍. କାରିଅପ୍ପା ଭାରତୀୟ ସେନାର କମାଣ୍ଡର ଇନ୍ ଚିଫ୍ ଭାବେ ନିଯୁକ୍ତ ହୋଇଥିଲେ। ପରବର୍ତ୍ତୀ କାଳରେ ତାଙ୍କୁ ଫିଲ୍ଡ ମାର୍ଶାଲ ଉପାଧି ପ୍ରଦାନ। ତେଣୁ ପ୍ରତ୍ୟେକ ବର୍ଷ ଜାନୁଆରୀ 15 ତାରିଖ ଦିନ ଆମେ ଆର୍ମି ଡେ ବା ସେନା ଦିବସ ପାଳନ କରି ଆସିଅଛୁ। ତ୍ୟାଗ ଓ ବଳିଦାନ ହେଉଛି ଭାରତୀୟ ସେନାର ପରମ୍ପରା। ଜାନୁଆରୀ 15 ତାରିଖ ଭାରତୀୟ ସ୍ଥଳସେନା ପାଇଁ ଗର୍ବ ଓ ଗୌରବର ଦିବସ। ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ସ୍ଥଳସେନା ଭାବେ ବା ଆର୍ମି ଭାବେ ଭାରତୀୟ ସେନା ପରିଚିତ। ଆମ ସ୍ଥଳସେନାରେ 382 ସଂଖ୍ୟକ ଇନଫାଣ୍ଟ୍ରି ବାଟାଲିୟନ୍ ଏବଂ 63 ସଂଖ୍ୟକ ରାଷ୍ଟ୍ରୀୟ ରାଇଫଲ୍ସ ବାଟାଲିୟନ୍ ରହିଥିଲା ବେଳେ ପଦାତିକ ବାହିନୀର ସୈନିକଙ୍କ ସଂଖ୍ୟା 4,80,000। ଏଥିରେ ଟ୍ୟାଙ୍କ ବାହିନୀ, ଆର୍ଟିଲେରୀ ରେଜିମେଣ୍ଟ, ଏୟାର ଡିଫେନ୍ସ ରେଜିମେଣ୍ଟ, କୋର୍ ଅଫ୍ ଇଞ୍ଜିନିୟର୍ସ, କୋର୍ ଅଫ୍ ସିଗ୍ନାଲ୍ସ ରହିଛି। ଏହି ଛାମୁଆ ବାହିନୀକୁ ସମସ୍ତ ପ୍ରକାର ଲଜିଷ୍ଟିକ୍ ସପୋର୍ଟ ଦେବା ପାଇଁ ଆମର ସର୍ଭିସେସ୍ କୋର୍ ଗୁଡିକ ଗଠିତ ହୋଇ ସେଗୁଡିକ ମଧ୍ୟରେ ଆର୍ମି ସପ୍ଲାଇ କୋର୍, ଆର୍ମି ସର୍ଭିସ୍ କୋର୍, ଆର୍ମି ଅର୍ଡନାନ୍ସ କୋର୍, ଆର୍ମି ଇଲେକ୍ଟ୍ରିକାଲ ମେକାନିକାଲ ଇଞ୍ଜିନିୟର୍ସ, ଆର୍ମି ମେଡିକାଲ କୋର୍, ଡେଣ୍ଟାଲ କୋର୍, ଏଜୁକେସନ କୋର୍, ରିମାଉଣ୍ଡ ଭେଟେନାରୀ କୋର୍ ଓ ଇଣ୍ଟେଲିଜେନ୍ସ କୋର୍ ଭଳି ସର୍ଭିସ୍ ଗୁଡିକ ରହିଛି। ସୀମାନ୍ତର ସୁରକ୍ଷା ସହ ଭାରତୀୟ ସେନା କାଉଣ୍ଟର ଟେରୋରିଜିମ୍, ଆଣ୍ଟି ହାଇଜାକ୍, ହଷ୍ଟେଜ୍ ରେସ୍କ୍ୟୁ, ଇଣ୍ଟେଲିଜେନ୍ସ ସଂଗ୍ରହ, ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଅପରେସନ୍ ଏବଂ ଶତ୍ରୁର ପଶ୍ଚାତ ଭାଗରେ ଅର୍ଥାତ୍ ବିହାଇଣ୍ଡ ଦି ଏନିମି ଲାଇନ୍ ଅପରେସନ୍ ପାଇଁ ବିଶେଷ ପ୍ରଶିକ୍ଷିତ କମାଣ୍ଡୋଙ୍କୁ ନେଇ ନିୟୋଜିତ କରିଥାଏ। ଆମେରିକାର ଗ୍ରୀନ୍ ବ୍ୟାରେଟ୍ସ, ଜର୍ମାନୀର GSG-9, ପାକିସ୍ତାନର ସ୍ପେଶାଲ ସର୍ଭିସ୍ ଗ୍ରୁପ୍ ଭଳି ଭାରତୀୟ ସେନାରେ ଆର୍ମିରେ ପାରା କମାଣ୍ଡୋ ବାଟାଲିୟନ୍ ମଧ୍ୟ ରହିଛନ୍ତି। ଦେଶର ବିଭିନ୍ନ ପ୍ରାନ୍ତରୁ ଭିନ୍ନ ଭିନ୍ନ ଭାଷା କହୁଥିବା ସୈନିକ ଜାତି, ଧର୍ମ, ବର୍ଣ୍ଣର ଭେଦଭାବକୁ ଭୁଲି ଦେଶର ପ୍ରତିରକ୍ଷା ପାଇଁ ଯୁଦ୍ଧ ଲଢ଼ିବାକୁ ଏକ ହୋଇଯାଏ। କଷ୍ଟଲବ୍ଧ ସ୍ୱାଧୀନତା ଅକ୍ଷୁର୍ଣ୍ଣ ରକ୍ଷାକୁ ଭାରତୀୟ ସେନାର ବୀର ସୈନିକ ପବିତ୍ର ଗୀତା, କୋରାନ ବା ଗୁରୁଗ୍ରନ୍ଥ ଅଥବା ବାଇବେଲ ସ୍ପର୍ଶ କରି ଦେଶ ପାଇଁ ଏକ ହୋଇ ଲଢ଼ିବାକୁ ଶପଥ ନେଇଥାଏ। ଯୁଦ୍ଧଭୂମିରେ ଶତ୍ରୁ ସମ୍ମୁଖରେ ଶେଷ ବୁଲେଟ୍ ଓ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଅସିଅସି ଲଢ଼ିଥାଏ ଏବଂ ଶହୀଦ ହୋଇଯାଏ ଆମ ଦେଶର ମାଟି ନୂଆ ପାଇଁ। ଦେଶର ଅଖଣ୍ଡତା, ସ୍ୱାଧୀନତା ବଜାୟ ରଖିବାକୁ ଭାରତୀୟ ସେନା ବଦ୍ଧ ପରିକର। ଆମ ସେନା ଐକ୍ୟ ସ୍ଥାପନର ପ୍ରକୃଷ୍ଟ ପୃଷ୍ଠଭୂମି, ସୈନିକଙ୍କ ସାହସ ଶୃଙ୍ଖଳା, ଐକ୍ୟବଦ୍ଧତା, ସେନା ମନୋଭାବ ଦେଶବାସୀଙ୍କ ମନରେ ସ୍ୱତନ୍ତ୍ର ସମ୍ମାନ ଆଣି ଏକ ଶକ୍ତିଶାଳୀ, ସମୃଦ୍ଧଶାଳୀ ଭାରତବର୍ଷ ପ୍ରତିଷ୍ଠା ଆମ ସେନାର ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ପିତ। ଶାନ୍ତିକାଳୀନ ପରିସ୍ଥିତିରେ ସୀମାନ୍ତକୁ ଜଗି ରହିଛନ୍ତି ଆମ ସେନାର ବୀର ଯବାନ। ବରଫାବୃତ ସିଆଚେନ୍ ହେଉ, ହିମାଳୟର ଉତ୍ତୁଙ୍ଗ ଶିଖର, ଉଚ୍ଚ ଉଚ୍ଚ ଶୃଙ୍ଗରେ ପୂର୍ଣ୍ଣ ଲଦାଖ ଅଞ୍ଚଳ, ମରୁଭୂମିର ଉତ୍ତପ୍ତ ବାଲୁକା ରାଶି ଅଥବା ଅରୁଣାଚଳ ପ୍ରଦେଶର ଘନ ଜଙ୍ଗଲ ତଥା ଦୁର୍ଗମ ଅଞ୍ଚଳରେ ଆମ ବୀର ସୈନିକ ସଦାସର୍ବଦା ଜାଗ୍ରତ। ଭବିଷ୍ୟତରୁ ଆକ୍ରମଣ ଦ୍ୱାରା ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେବା ସହ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା, ଆତଙ୍କବାଦୀ ଓ ନକ୍ସଲବାଦୀଙ୍କ ଦ୍ୱାରା ଦେଶର ଶାନ୍ତି, ପ୍ରଗତି, ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିବାକୁ ବାହ୍ୟ ଶତ୍ରୁ ଆଜି ଅଧିକ ଚେଷ୍ଟିତ। ପଡ଼ୋଶୀ ଚୀନ ଓ ପାକିସ୍ତାନ ପାରମ୍ପରିକ ଯୁଦ୍ଧାସ୍ତ୍ର ସହ ଆଣବିକ, ଜୈବିକ ଓ ରାସାୟନିକ ଯୁଦ୍ଧାସ୍ତ୍ର ବ୍ୟବହାରରେ ସକ୍ଷମ। ତେଣୁ ସମ୍ଭାବ୍ୟ ଆକ୍ରମଣର ମୁକାବିଲା ପାଇଁ ଆମ ସେନା ଜାଗ୍ରତ ଏବଂ ବଦ୍ଧ ପରିକର। 2001 ଡିସେମ୍ବର 13 ତାରିଖରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀଙ୍କ ପାର୍ଲାମେଣ୍ଟ ଆକ୍ରମଣ ପରେ ପାକିସ୍ତାନ ବିପକ୍ଷରେ ଅପରେସନ୍ ପରାକ୍ରମ ଘୋଷିତ ହୋଇ ଦୁଇ ଦେଶର ସେନା ବହୁଦିନ ଧରି ମହାମୟୀ ସ୍ଥିତିରେ ଥାଇ ମଧ୍ୟ ଯୁଦ୍ଧ ହୋଇନଥିଲା। ଖୁବ୍ କମ୍ ସମୟରେ ମିଳିତ ଭାବେ ପଦକ୍ଷେପ ନେବାର ଆବଶ୍ୟକତାକୁ ଉପଲବ୍ଧି କରି ଏହି ଘଟଣାରୁ ମିଳିଥିବା ଶିକ୍ଷା ଉପରେ ଧ୍ୟାନ ଦେଇ ନୂତନ ନୀତି ଅନୁଯାୟୀ ସେନାରେ ସମସ୍ତ ୟୁନିଟ୍ ଗୁଡ଼ିକୁ ଏକତ୍ର କରି ଇଣ୍ଟିଗ୍ରେଟେଡ୍ ବାଟଲ୍ ଗ୍ରୁପ୍ ଗଠନ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ କାଳରେ ଭାରତୀୟ ସେନାର ଭୂମିକା ଅତି ପ୍ରଶଂସନୀୟ। ବନ୍ୟା, ବାତ୍ୟା, ପ୍ରବଳ ବରଫପାତ, ଭୂମିକମ୍ପ ଭଳି ବଡ଼ ଧରଣର ପ୍ରାକୃତିକ ବିପର୍ଯ୍ୟୟ ବେଳେ ଉଦ୍ଧାର କାର୍ଯ୍ୟ, ସହାୟତା ପ୍ରଦାନ ତଥା ଥଇଥାନ ପାଇଁ
ଆମ ସେନାର ଯବାନଙ୍କ କାର୍ଯ୍ୟ ସମ୍ପାଦନ ସମର୍ଥ ଦେଶବାସୀଙ୍କ ଦ୍ୱାରା ଓଡ଼ିଶାରେ ମହାବାତ୍ୟା ଅଥବା ବନ୍ୟାର ତାଣ୍ଡବ ବେଳେ ଆମ ଯବାନ ଯେଉଁଭଳି ବିପନ୍ନଙ୍କୁ ସହାୟତା ପ୍ରଦାନ କରିଥିଲେ ତାହା ଆଜି ମଧ୍ୟ ଓଡ଼ିଶାବାସୀ ଭୁଲିପାରିନା। ମିଳିତ ଜାତିସଂଘର ଶାନ୍ତି ପ୍ରତିଷ୍ଠା ପ୍ରକ୍ରିୟା ଅବ୍ୟାହତ ରଖିବାକୁ ଗଠିତ ଶାନ୍ତିରକ୍ଷା ବାହିନୀ ବା ପିସ୍ କିପିଂ ଫୋର୍ସ ନିମନ୍ତେ ଭାରତୀୟ ସେନାର ସଦସ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଜାତିସଂଘ ଶାନ୍ତି ମିଶନରେ ଅଂଶଗ୍ରହଣ କରୁଥିବା ସୈନିକ ନୀଳ ରଙ୍ଗର ଟୋପି ବ୍ଲୁ ବ୍ୟାରେଟ୍ସ ପରିଧାନ କରିଥାନ୍ତି, ତେଣୁ ସେମାନଙ୍କୁ ପ୍ରାୟତଃ ସାଧାରଣରେ ଭାବରେ ବ୍ଲୁ ବ୍ୟାରେଟ୍ସ ବୋଲି କୁହାଯାଏ। ବିଶ୍ୱ ଶାନ୍ତି ରକ୍ଷା ପାଇଁ ଆମ ସେନାର ଯବାନଙ୍କୁ ୟୁନାଇଟେଡ୍ ନେସନ୍ସ ପିସ୍ ମିଶନରେ କୋରିଆ, କଙ୍ଗୋ, ଲାଓସ୍, ଭିଏତନାମ, କାମ୍ବୋଡିଆ, ସୋମାଲିଆ, ସିରାଲେନ, ଲେବାନନ, ଇଥିଓପିଆ, ଇସ୍ରାଏଲ ପ୍ରଭୃତି ଦେଶକୁ ପଠାଯାଇଛି। ବିଶ୍ୱରେ ଶାନ୍ତି ରକ୍ଷା ପାଇଁ ଏପର୍ଯ୍ୟନ୍ତ ଭାରତୀୟ ସେନାର 100,000ରୁ ଉର୍ଦ୍ଧ୍ୱ ସୈନିକକୁ ଶାନ୍ତି ମିଶନରେ ନିୟୋଜିତ କରାଯାଇଥିବାର ସୂଚନା ମିଳେ। ଜାତିସଂଘ ଶାନ୍ତି ମିଶନ ଅଂଶଗ୍ରହଣ କରିଥିବା ଭାରତୀୟ ସେନାର ସଦସ୍ୟ ମଧ୍ୟରୁ 3,363 ଜଣ ସୈନିକ ପ୍ରାଣ ହରାଇଛନ୍ତି, ଯାହାକି ବିଶ୍ୱର ଅଂଶଗ୍ରହଣକାରୀ ସମସ୍ତ ଦେଶଗୁଡ଼ିକ ତୁଳନାରେ ଏହି ସଂଖ୍ୟା ସର୍ବାଧିକ। ଭାରତର ବୈଦେଶିକ ମନ୍ତ୍ରଣାଳୟ ସହାୟତାରେ ଦିଲ୍ଲୀଠାରେ ଜାତିସଂଘ ପିସ୍ ମିଶନ ପାଇଁ ଏବେ ଏକ ଟ୍ରେନିଂ କେନ୍ଦ୍ର ୟୁନାଇଟେଡ୍ ସର୍ଭିସ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଗଢ଼ି ଉଠିଛି। ଶାନ୍ତି ମିଶନ ପ୍ରେରଣ ପୂର୍ବରୁ ଏହି କେନ୍ଦ୍ରରେ ଟ୍ରେନିଂ ପ୍ରଦାନ କରାଯାଉଛି। ଯୁଦ୍ଧ ବିଭୀଷିକାରେ ଜର୍ଜରିତ ଦେଶଗୁଡ଼ିକରେ ଶାନ୍ତି ମିଶନରେ ଭାରତୀୟ ସେନା ତାର ଶୃଙ୍ଖଳା ରକ୍ଷା, ଦୃଢ଼ ମନୋବଳ ଓ ଆତ୍ମବଳିଦାନର ମହାନ ପରମ୍ପରା ରକ୍ଷା କରିଥିବା କାରଣରୁ ଆଜି ବିଶ୍ୱ ଦରବାରରେ ସମ୍ମାନିତ ହେବା ସହ ଦେଶ ପାଇଁ ଆଣିଦେଇଛି ଅଶେଷ ଗୌରବ। 1902 ଲର୍ଡ କିଚେନର ସେନା ବାହିନୀର କମାଣ୍ଡର ଇନ୍ ଚିଫ୍ ଭାବେ ନିଯୁକ୍ତ ହୋଇଥିଲେ। ଏହି ସମୟରେ ସେନାକୁ ଏକ ରେଗୁଲାର ଫୋର୍ସ ଭାବେ ପୁନର୍ଗଠନ କରାଯାଇଥିଲା। ଭାରତୀୟ ସେନାରେ ସେତେବେଳେ ପ୍ରାୟ 1.5 ଲକ୍ଷ ସୈନ୍ୟ ଥିଲେ। ମାତ୍ର ଦ୍ୱିତୀୟ ବିଶ୍ୱଯୁଦ୍ଧ କାଳରେ ବ୍ରିଟିଶ ଇଣ୍ଡିଆନ ଆର୍ମିରେ ପ୍ରାୟ 2 ଲକ୍ଷରୁ ଅଧିକ ସଂଖ୍ୟକ ସୈନିକ ଥିବାର ଜଣାଯାଏ। ବ୍ରିଟିଶ ରାଜତ୍ୱ କାଳରେ ତତ୍କାଳୀନ ଭାରତୀୟ ସୈନିକ ଫ୍ରାନ୍ସ, ମଧ୍ୟପ୍ରାଚ୍ୟ, ଆଫ୍ରିକା, ବର୍ମା, ଇସ୍ରାଏଲ, ତୁର୍କୀ ଭଳି ଦେଶ ଏବଂ ପୃଥିବୀର ବହୁ ଅଞ୍ଚଳରେ ଯୁଦ୍ଧ ଲଢ଼ି ଅପୂର୍ବ ବୀରତ୍ୱ ପ୍ରଦର୍ଶନ କରିଥିଲେ। ସେଗୁଡ଼ିକ ଆଜି ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି ସ୍ୱର୍ଣ୍ଣାକ୍ଷର। ଦେଶ ସ୍ୱାଧୀନ ହେବା ପରେ ଭାରତ ପାକିସ୍ତାନ ମଧ୍ୟରେ ତତ୍କାଳୀନ ସେନାକୁ ଭାଗ ଭାଗ କରି ଦିଆହେଲା। ଭାରତରେ 2/3 ଓ ପାକିସ୍ତାନରେ 1/3 ସୈନ୍ୟବଳ ରହିଗଲେ। ଅନେକ ଗୁଡ଼ିଏ ଦେଶର ସ୍ୱାଧୀନ ହେବା ପରେ ଦେଶ ମଧ୍ୟରେ ଥିବା ଦେଶୀୟ ରାଜ୍ୟ ରାଜାମାନଙ୍କ ଦ୍ୱାରା ଶାସିତ ହେଉଥିଲା। ସେହି ରାଜ୍ୟଗୁଡ଼ିକର ଭାରତ ସହ ମିଶ୍ରଣରେ ସମସ୍ୟା ସୃଷ୍ଟି ହେଲା। ହାଇଦ୍ରାବାଦର ନିଜାମ, ଗୁଜରାଟରେ ଜୁନାଗଡ଼ର ରାଜା ଭାରତ ସହ ମିଶ୍ରଣରେ ପ୍ରତିବନ୍ଧ ସୃଷ୍ଟି କରିଥିଲେ। ମଧ୍ୟ ଭାରତୀୟ ସେନା ତାର ସମର କୌଶଳ ପ୍ରଦର୍ଶନ କରିବା ଫଳରେ ଭାରତରେ ସାମିଲ ହେବାକୁ ବାଧ୍ୟ ହୋଇଥିଲା। ଜାମ୍ମୁ କାଶ୍ମୀର ରାଜ୍ୟ ମିଶ୍ରଣରେ ବହୁ ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା। ପାକିସ୍ତାନ ସେହି ରାଜ୍ୟର ବହୁ ଅଞ୍ଚଳ ଅଧିକାର କରିନେଇଥିବା ବେଳେ ଭାରତୀୟ ସେନା ସେହି ଅଞ୍ଚଳଗୁଡ଼ିକୁ ଉଦ୍ଧାର କରିବା ପୂର୍ବରୁ ଯୁଦ୍ଧ ବିରତି ଘୋଷଣା ହେବାରୁ ସେହି ଅଞ୍ଚଳ ପାକିସ୍ତାନ କବ୍ଜାରେ ଆଜି ପର୍ଯ୍ୟନ୍ତ ରହିଯାଇଛି। 1971 ଭାରତ ପାକିସ୍ତାନ ଯୁଦ୍ଧରେ ଭାରତୀୟ ସେନା ପାକିସ୍ତାନକୁ ପରାଜିତ କରି ଏକ ସ୍ୱାଧୀନ ସାର୍ବଭୌମ୍ୟ ରାଷ୍ଟ୍ର ବାଂଲାଦେଶ ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିଶ୍ୱ ଦରବାରରେ ଆଦୃତ ହୋଇପାରିଥିଲା। ସେହି ବାଂଲାଦେଶ ଯୁଦ୍ଧରେ ଭାରତୀୟ ସେନା ଫିଲ୍ଡ ମାର୍ଶାଲ ମାନେକ୍ଷାଙ୍କର ଅପୂର୍ବ ସାମରିକ କୌଶଳ କାରଣରୁ ଆମେ 93,000 ପାକିସ୍ତାନୀ ସୈନ୍ୟଙ୍କୁ ଯୁଦ୍ଧବନ୍ଦୀ ବା ପ୍ରିଜନର୍ସ ଅଫ୍ ୱାର୍ କରିପାରିଥିଲୁ। ଭାରତୀୟ ସେନାର ପ୍ରଶିକ୍ଷଣ ବିଶ୍ୱସ୍ତରୀୟ। ଆମ ସେନା ପ୍ରତିଷ୍ଠାନ ଗୁଡ଼ିକରେ ତାଲିମ ନେବାକୁ ବିଶ୍ୱର ବିଭିନ୍ନ ଦେଶର ସୈନିକ ଆସିଥାନ୍ତି। ଆମ ସୈନିକଙ୍କ ସହ ମିଲିଟାରୀ ଏକ୍ସରସାଇଜ୍ କରିବାକୁ ବିଭିନ୍ନ ଦେଶର ସେନାବାହିନୀ ବେଶ୍ ଆଗ୍ରହ। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମ ସେନାବାହିନୀ କାର୍ଯ୍ୟଦକ୍ଷତା ପ୍ରତିପାଦନରେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିଛି। କର୍ତ୍ତବ୍ୟରତ ଏବଂ ଦାୟିତ୍ୱବୋଧରେ ଅଟଳ ଆମ ସୈନିକଙ୍କ ବଳିଦାନ ପାଇଁ ଆମେ ସବୁ ସମୟରେ ଗର୍ବିତ। ଶୁଣିଲେ ଜାତୀୟ ସେନା ଦିବସ ଅବସରରେ ଏକ ସ୍ୱତନ୍ତ୍ର ଆଲୋଚନା। ଆଲୋଚକ ଥିଲେ କର୍ଣ୍ଣେଲ ଶରତ ମହାପାତ୍ର। ଶ୍ରୋତାମାନେ କାର୍ଯ୍ୟକ୍ରମ ଶୁଣୁଛନ୍ତି ରେଡ଼ିଓ ଭୁବନେଶ୍ୱରରୁ। ଆମର ପରବର୍ତ୍ତୀ କାର୍ଯ୍ୟକ୍ରମର ଘୋଷଣା ପାଇଁ ଅପେକ୍ଷା କରନ୍ତୁ।